ଲହରର ଯେଉଁଭଳି ଭାବରେ ତାର ପ୍ରଭାବ ବିସ୍ତାର କରିଛି ସାରା ଭାରତବର୍ଷରେ, ଆଜି ସେ ପରିପ୍ରେକ୍ଷୀରେ ଆମେ ଅଛୁ ପଟାମୁଣ୍ଡେଇ ପୌର ପରିଷଦ ବିଜୁ ପଟ୍ଟନାୟକ ଛକ ବା କଟକ ଚାନ୍ଦବାଲି ରୋଡ଼। ତ ଏଇ ରୋଡ଼ରେ ମାନେ ଡେଲି ପ୍ରତିଦିନ ଶହ ଶହ ଗାଡ଼ି ଯାଉଥିଲା, ଆଜି ଦେଖନ୍ତୁ ଗାଡ଼ି ନାହିଁ, ଖାଁ ଖାଁ ଏ ଗାଡ଼ି ଖାଁ ଖାଁ ଯିବା ଆସିବା କରୁଛି, କମ୍ କମ୍ ଗୋଟା ଗୋଟା ଦୁଇଟା ଗାଡ଼ି ଯାଉଛି। ଏବଂ ପଟାମୁଣ୍ଡେଇ ଅଞ୍ଚଳର ଲୋକମାନେ ଆଗ ଅପେକ୍ଷା ଏବେ ବହୁତ ସଚେତନ ହୋଇଯାଇଛନ୍ତି, ଏ ମହାମାରୀ କରୋନାରୁ ନିଜକୁ ରକ୍ଷା କରିବା ପାଇଁ ସେମାନେ ଘରୁ ଆବଶ୍ୟକ ପଡ଼ିଲେ ବାହାରୁଛନ୍ତି। ଏବଂ ଯାହା ପରିପ୍ରେକ୍ଷୀରେ ଆମେ ଦେଖାଉଛୁ ଆପଣଙ୍କୁ କ୍ୟାମେରାମ୍ୟାନ୍କୁ, ରାସ୍ତା ପୁରା ଶୂନଶାନ, ଖାଁ ଖାଁ, ଯାତାୟତ ପୋଲିସ ପ୍ରଶାସନ ତାଙ୍କର ଡ୍ୟୁଟି କରୁଛନ୍ତି, ଯଦି କେହି ଅମାନିଆ ଅଛନ୍ତି ସେମାନଙ୍କ ସହିତ ତାଙ୍କୁ ବୁଝାଉଛନ୍ତି ଏ ବିଷୟରେ। ଏବଂ ଯାହା ହଉ, ଆଜି ପଟାମୁଣ୍ଡେଇ ଅଞ୍ଚଳର ଜନସାଧାରଣ ସଚେତନ ହୋଇଯାଇଛନ୍ତି, ଏ ମହାମାରୀ କରୋନାକୁ ନିଜକୁ ରକ୍ଷା କରିବା ପାଇଁ ତାଙ୍କର ପଦକ୍ଷେପ ଯେଉଁଭଳି ଭାବରେ ନେଇଛନ୍ତି ତା ସ୍ୱାଗତଯୋଗ୍ୟ। ସରକାର, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଯେଉଁଭଳି ଭାବରେ ପଦକ୍ଷେପ ନେଉଛି, ସେ ପଦକ୍ଷେପ ପରିପ୍ରେକ୍ଷୀରେ ଏ ମହାମାରୀ କରୋନାରୁ କିପରି ଭାବରେ ରକ୍ଷା ପାଇବେ ସେ ବିଷୟରେ ସଚେତନ ହୋଇ ରହିବାକୁ ସେମାନେ ପ୍ରୟାସ କରୁଛନ୍ତି। ମୋଟାମୋଟି ସମାଜ ମାର୍ଗସ୍ତ।